ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ହେଲା ମାନେ ଶୀତ ଦିନେ ସମସ୍ତଙ୍କର ଗୋଟେ ଡ୍ୟୁଟି ହେଇଯାଏ, କେଉଁଠି ଟିକେ ଖରା ପଡ଼ୁଛି ସେଇଠି ଯାଇକି ଆମେ ସମସ୍ତେ ଠିଆ ହେବା। ସକାଳୁ ସକାଳୁ ଗାଧେଇ ସାରିଲା ବେଳକୁ କି ଶୀତ! ଆମ ଦୁଆର ମୁହଁରେ ପ୍ରଥମ ଖରା ପଡ଼ୁଛି ତ ସମସ୍ତେ ଆସି ଠିଆ ହେଇଯାଇଛନ୍ତି ଆମ ଦୁଆର ମୁହଁରେ। ତାପରେ ସେଇଠି ଟିକେ ଖରାରେ ଠିଆ ହେଇସାରିଲା ବେଳକୁ ସାର୍ ଆସି କହିଲେ, ଚାଲ ବାରିକି ଯିବା, ବେଡ଼ ସବୁ ପବନ ଦିଆହେବ। ତ ସାଙ୍ଗ ହେଇକି ଗଲୁ। ଗଲା ପରେ ବେଡ଼ ଯାକ ସବୁ ଟେକିକି ପବନ ଦିଆହେବ ବୋଲି ତାକୁ ସବୁ ଜରି ଟେକିଦେଲୁ। ଟେକି ସାରିଲା ପରେ ପହିଲେ ସବୁଯାକ ପହଁରା ପହଁରି ହେବ। ଯେଉଁଠି ବସି ଛଣ କାଟୁଛନ୍ତି ସେଇଠି ପ୍ରବଳ ଅଳିଆ, ତାକୁ ପହଁରୁ ବି ନାହାନ୍ତି ଟିକେ। ତାକୁ ସବୁ ଭଲକି ପହଁରି ଦେଲି। ପହଁରି ସାରିଲା ପରେ ଯେଉଁଠି ବେଡ଼ ପକା ହେବ ସେଇଠି କେଇଦିନ ହେଲା ବନ୍ଦ ଥିଲା, ସେଠି ସବୁ ଘାସ ଗଛ ହେଇଗଲାଣି। ତାକୁ ସବୁ ବଛା ବଛି କରିକି ତାକୁ ବି ସବୁ ପହଁରା ପହଁରି କରି ସଫା କରିବାକୁ ପଡ଼ିବ। ତାକୁ ସବୁ ପହଁରା ପହଁରି କରି ସଫା କରିଦେଲି। କରିସାରିଲା ପରେ ଯେଉଁ ପାପେରା ବାଉଁଶ ସବୁ ଅଛି ତାକୁ ସବୁ ସାଇଜ୍ କରି ନେଇ ଆସିଲି ଜାଳ ହେବା ପାଇଁ। କାହିଁକିନା ଯାଇଛି ଯେହେତୁ ବାରିକି, ଆଉ କ'ଣ ଖାଲି ହାତରେ ଆସିବି? ତ ଜାଳ ଗୁଡ଼ା ବି ସବୁ ନେଇ ଆସିଲି ଘରକୁ ଜଳା ହେବା ପାଇଁ। ଘରକୁ ଆସି ପହଞ୍ଚିଲା ବେଳକୁ ଯୋଗ ଦିଦି ଆସିଛନ୍ତି ଆମକୁ ଯୋଗ ଶିଖେଇବା ପାଇଁ। ତ ସମସ୍ତେ ଏକାଠି ହେଇଗଲେ ଆମ ଠାକୁର ଦାଣ୍ଡରେ। ସେଇଠି ଏକାଠି ହେଇକି ସମସ୍ତେ ବସିଲୁ ଯୋଗ କରିବୁ ବୋଲି। ସେ ଗୋଟେ ପରେ ଗୋଟେ ଷ୍ଟେପ୍ ଆମକୁ ଦେଖେଇଲେ ଆଉ ଆମେ ତାଙ୍କ ଅନୁସାରେ, ସିଏ ଯେମିତି କରୁଛନ୍ତି ଆମେ ସେମିତି ସମସ୍ତେ ଯୋଗ କଲୁ। କେତେବେଳେ ହାତ ଉପରକୁ ଟେକୁଛୁ ତ କେତେବେଳେ ନିଶ୍ୱାସ ବନ୍ଦ କରିଦେଉଛୁ, ଆଉ କେତେବେଳେ ଠିଆ ହେଇକି ଉପରକୁ ଅନେଇଛୁ। ତ ଏମିତି ହସ ମଜା କରିକି ଆମେ ସମସ୍ତେ ଯୋଗ କରିଦେଲୁ ମିଶିକି। ତ କେତେ ଭଲ ଲାଗେ ଏମିତି ସମସ୍ତେ ସାଙ୍ଗ ହେଇ କିଛି ସମୟ ଏକାଠି ହେଲା ପରେ। ସମସ୍ତଙ୍କର ତ କାମ, ଆଉ କେହି ଟାଇମ୍ ଟିକେ ଦେଇପାରୁନାହାନ୍ତି। ହେଲେ ବି ଆମର ଏଇଠି ଯେତେବେଳେ ଯାହା ଦରକାର ହୁଏ ସମସ୍ତେ ଏକାଠି ହେଇ ମିଶିମାସିକି ଚଳୁ। ତ ଯୋଗ ସରିଗଲା ପରେ ଆମକୁ 5 ଟଙ୍କିଆ ବିସ୍କୁଟ୍ ଦେଇକି